ହାଇ, ହ୍ୟାଲୋ, ନମସ୍କାର। ଆପଣ ସମସ୍ତେ ଜାଣିଥିବେ, ସିଟି ଏଣ୍ଟ୍ରାନ୍ସରେ ଓଡ଼ିଆ ପେଡ଼ାଗୋଜିର 5 ମାର୍କ ପଡ଼ିବ। ଓଡ଼ିଆରେ ଆମର 15 ମାର୍କ ଅଛି ସେକ୍ସନ୍ 2ରେ। ସେଥିରୁ ଆମର 5 ମାର୍କ ପେସେଜ୍, 5 ମାର୍କ ବ୍ୟାକରଣ ଆଉ 5 ମାର୍କ ପଡ଼ିବ ଆମର ପେଡ଼ାଗୋଜି। ପେଡ଼ାଗୋଜିରେ ଯେଉଁ 5 ମାର୍କ ପଡ଼ିବ, ପେଡ଼ାଗୋଜିରେ ଆମର ଓଡ଼ିଆର ପେଡ଼ାଗୋଜିରେ 5ଟା ୟୁନିଟ୍ ଅଛି। 5ଟା ୟୁନିଟ୍ରୁ 5ଟି କ୍ୱେଶ୍ଚନ୍ ପଡ଼ିବ। ଆଉ ସେଇ 5ଟି କ୍ୱେଶ୍ଚନ୍ ଆପଣ ଯଦି ଟିକେ କଷ୍ଟ କରିବେ, 5ଟି ଯାକ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ଟିକ୍ କରିପାରିବେ, କରେକ୍ଟ ଆନ୍ସର୍ ଦେଇପାରିବେ। ତ ସେ ଆମର ପେଡ଼ାଗୋଜିରେ ଯେଉଁ ୟୁନିଟ୍ ଅଛି, 5ଟା ୟୁନିଟ୍, ସେଥିରୁ ମୁଁ ଆଜି ୟୁନିଟ୍ 5 ନେଇ ଆସିଛି। ୟୁନିଟ୍ 5 ମୂଲ୍ୟାୟନ। ଆସନ୍ତୁ, ମୂଲ୍ୟାୟନ ଚାପ୍ଟରଟି ପଢ଼ିବା। ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ। ସବୁ ଚାପ୍ଟରରୁ ଗୋଟେ ମାର୍କ ପଡ଼ିବ। 5ଟା ୟୁନିଟ୍ରୁ 5ଟା ମାର୍କ, 5ଟା କ୍ୱେଶ୍ଚନ୍ ପଡ଼ିବ। ତ ଆଜି ଆମେ ପଢ଼ିବା ମୂଲ୍ୟାୟନ। ମୂଲ୍ୟାୟନ କେତେ ପ୍ରକାରର? ସମସ୍ତେ ଜାଣିଥିବ, କୌଣସି ହେଉଛି ଆମର ପରୀକ୍ଷା କରନ୍ତି କ'ଣ ପାଇଁ? ଶିକ୍ଷାର୍ଥୀ କେତେ ବୁଝିଲା, କେତେ ସେ ଆହରଣ କଲା ଜ୍ଞାନ, ତାକୁ ଆମେ ଜାଣିବା ପାଇଁ ମୂଲ୍ୟାୟନ କରନ୍ତି। ମୂଲ୍ୟାୟନ ଦୁଇ ପ୍ରକାରର। ଗୋଟେ ହେଉଛି ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ସାମଗ୍ରିକ ମୂଲ୍ୟାୟନ। ଗଠନମୂଳକ ମୂଲ୍ୟାୟନରେ ଆମେ ଶିକ୍ଷାର୍ଥୀର ଦୋଷ ଦୁର୍ବଳତାକୁ ଜାଣିପାରିବା। ଆମେ ଗୋଟେ ଶିକ୍ଷାର୍ଥୀର ଦୋଷ କ'ଣ, କେଉଁଠି ତା'ର ଦୁର୍ବଳତା ଅଛି, କେଉଁଠି ତା'ର ଦୋଷ ଅଛି, ତା ଦୋଷ ଦୁର୍ବଳତା ଆମେ ଜାଣିଲେ ସିନା ତାକୁ ଆମେ ନିରାକରଣ କରିବା। ଆମେ ଏହି ଗଠନମୂଳକ ମୂଲ୍ୟାୟନ ଦ୍ୱାରା ଶିକ୍ଷାର୍ଥୀର ଦୋଷ ଦୁର୍ବଳତା ଆମେ ଆଗେ ବାହାର କରିବା, ତାପରେ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବା। ତ ଏଇ ଯେଉଁ ଗଠନମୂଳକ ମୂଲ୍ୟାୟନ ଆମେ କେଉଁ କେଉଁ ଉପାୟରେ କରିପାରିବା? 5ଟି ଉପାୟରେ କରିପାରିବା। ଗଠନମୂଳକ ମୂଲ୍ୟାୟନ ମୋଷ୍ଟ ଇମ୍ପୋର୍ଟାଣ୍ଟ। 5ଟି ଉପାୟରେ ଆମେ ତା'ର ମୂଲ୍ୟାୟନ କରିପାରିବା। କିପରି ନା, ପ୍ରଥମେ ହେଉଛି ପ୍ରବୀଣତା ପରୀକ୍ଷଣ, ଦ୍ୱିତୀୟରେ ଉପଲବ୍ଧି ପରୀକ୍ଷଣ, ଆଉ ତୃତୀୟରେ ଅଛି ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ଚତୁର୍ଥରେ ଅଛି ପୋର୍ଟଫୋଲିଓ ମୂଲ୍ୟାୟନ, ପଞ୍ଚମରେ ଅଛି ଏକକ ପରୀକ୍ଷଣ। ଏଇ 5ଟି ପରୀକ୍ଷଣ ଦ୍ୱାରା ଆମେ ଗଠନମୂଳକ ମୂଲ୍ୟାୟନ କରିପାରିବା। ଏଇଠି ଦେଖନ୍ତୁ, ଏଇଟା ସବୁ ପ୍ରାୟ ସବୁଥର ଓଟିଇଟିରେ ପଡ଼ିଛି ଆଉ ସିଟିରେ ବି ପଡ଼ିଛି। ପ୍ରବୀଣତା ପରୀକ୍ଷଣ। ଆପଣ ଭାବୁଥିବେ, ପ୍ରବୀଣତା ପରୀକ୍ଷଣ କ'ଣ, ଏମିତି ତ ଦେଇଛି, ଆଉ କ'ଣ ପଡ଼ିବ? ତ ଗୋଟେ କ୍ୱେଶ୍ଚନ୍ ଆସିବ, ବାସ୍ତବ ଜୀବନ ପରିସ୍ଥିତିରେ ଭାଷା ବ୍ୟବହାର ପୂର୍ବାନୁମାନ କରିବା ପାଇଁ କେଉଁ ପ୍ରକାରର ପରୀକ୍ଷଣ ବ୍ୟବହାର କରାଯାଏ? ଏଇ ପ୍ରକାରର କ୍ୱେଶ୍ଚନ୍ ଆସିବ। ବାସ୍ତବ ଜୀବନ ପରିସ୍ଥିତିରେ ଭାଷା ବ୍ୟବହାରରେ ପୂର୍ବାନୁମାନ କରିବା ପାଇଁ କେଉଁ ପ୍ରକାରର ପରୀକ୍ଷଣ ବ୍ୟବହାର କରାଯାଏ? ତଳେ ଥିବ ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଅପସନ୍ ଥିବ ସମନ୍ୱୟ ଦକ୍ଷତା ମୂଲ୍ୟାୟନ, ପୋର୍ଟଫୋଲିଓ ମୂଲ୍ୟାୟନ। କେଉଁଟା ମାରିବେ ଆପଣ? କେଉଁଟା ମାରିବେ? ପ୍ରବୀଣତା ପରୀକ୍ଷଣ ପାଖରେ ଟିକ୍ ମାରିବେ। ତାପରେ ହେଉଛି ଆଉ ଗୋଟେ କ୍ୱେଶ୍ଚନ୍। ଏଠିରୁ 2ଟା କ୍ୱେଶ୍ଚନ୍ ଆସିବ। ଅଛି, କୌଣସି ସାମଗ୍ରୀ ବା ପାଠ୍ୟକ୍ରମ ମଧ୍ୟରେ ସୀମିତ ରହିବାର ଆବଶ୍ୟକତା ନାହିଁ କେଉଁ ପରୀକ୍ଷଣରେ? କେଉଁ ପରୀକ୍ଷଣରେ କୌଣସି ସାମଗ୍ରୀ ବା ପାଠ୍ୟକ୍ରମ ମଧ୍ୟରେ ସୀମିତ ରହିବାର ଆବଶ୍ୟକତା ନାହିଁ? ଆପଣ କେଉଁଟା ଟିକ୍ ମାରିବେ ନା ପ୍ରବୀଣତା ପରୀକ୍ଷଣ। ତାପରେ ଆସୁଛି ଉପଲବ୍ଧି ପରୀକ୍ଷଣ। ଉପଲବ୍ଧି ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ। ଏଇ କ୍ୱେଶ୍ଚନଟି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବରେ ସମ୍ପୃକ୍ତ? ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଶିକ୍ଷାର୍ଥୀ କେତେକ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ହାସଲ କରିଛି, ତାହା କେଉଁ ପରୀକ୍ଷଣ ଦ୍ୱାରା ଜଣାପଡ଼େ? ଶିକ୍ଷାର୍ଥୀ କେତେକ ନିର୍ଦ୍ଦିଷ୍ଟ ପାଠକୁ କେତେ ଦୂର ହାସଲ କରିଛି ଓ ଅନ୍ୟ ଶିକ୍ଷାର୍ଥୀ ତୁଳନାରେ କେତେ ଅଧିକ ବା କମ୍ ଜାଣିଛି, ତାହା କେଉଁ ପରୀକ୍ଷଣ ମାଧ୍ୟମରେ ଜଣାପଡ଼େ ନା ଉପଲବ୍ଧି ପରୀକ୍ଷଣ ମାଧ୍ୟମରେ ଜଣାପଡ଼େ। ଏଠି 2ଟା କ୍ୱେଶ୍ଚନ୍ ଆସିଲା, ଏଠି ବି 2ଟା କ୍ୱେଶ୍ଚନ୍ ଆସିବ। ଯେଉଁଟା ହେଲେ ଗୋଟେ ନିହାତି ଭାବରେ ପଡ଼ିବ। ତାପରେ ଅଛି ସମନ୍ୱୟ ଦକ୍ଷତା। ସମନ୍ୱୟ ଦକ୍ଷତା ଆମର ଏଠି ଅଛି କ'ଣ? ଶବ୍ଦ ଗୁଡ଼ିକ ସମାନ କିମ୍ବା ଭିନ୍ନ ଦର୍ଶାଇବେ। ହେଲା, ଯଦି ଦେଇଥିବ ବସ, ବସ, ଏଠି କ'ଣ ଆମର ଉଚ୍ଚାରଣ ସମାନ ହେଉଛି, କିନ୍ତୁ ସ୍ପେଲିଂ ଅଲଗା ଅଲଗା ଅଛି। କୂଳ, କୂଳ। ହେଲା, ସମନ୍ୱୟୀ ପରୀକ୍ଷଣ ବ୍ୟାପକ ଦକ୍ଷତା ସବୁକୁ ମାପିଥାଏ। ପଡ଼ିବ କ'ଣ କ୍ୱେଶ୍ଚନ୍ ଆସିବ ନା, କେଉଁ ପରୀକ୍ଷଣ ବ୍ୟାପକ ଦକ୍ଷତା ମାପିଥାଏ? କେଉଁ ପରୀକ୍ଷଣ ଏଇ 5ଟା ପରୀକ୍ଷଣ ମଧ୍ୟରୁ? ସମନ୍ୱୟ ଦକ୍ଷତା ମୂଲ୍ୟାୟନ। ଆଉ ଗୋଟେ ଏଇଠି ଅଛି, ମୌଖିକ ସାକ୍ଷାତକାର ସମନ୍ୱିତ ପରୀକ୍ଷଣର ଏକ ଉଦାହରଣ। କ୍ୱେଶ୍ଚନ୍ ଆସିବ ମୌଖିକ ସାକ୍ଷାତକାର। ଏଇ କ୍ୱେଶ୍ଚନ୍ଟା ନିହାତି ଭାବେ ପଡ଼ିବ। ମୌଖିକ ସାକ୍ଷାତକାର କେଉଁ ପରୀକ୍ଷଣର ଏକ ଉଦାହରଣ? ମୌଖିକ ସାକ୍ଷାତକାର ସମନ୍ୱିତ ପରୀକ୍ଷଣର ଏକ ଉଦାହରଣ। ଏଇଟା ଭଲସେ ଦେଖିଥିବେ। ମୌଖିକ ସାକ୍ଷାତକାର ସମନ୍ୱିତ ପରୀକ୍ଷଣର ଏକ ଉଦାହରଣ। ତାପରେ ଆସିବ ଆମର ପୋର୍ଟଫୋଲିଓ ମୂଲ୍ୟାୟନ। ପୋର୍ଟଫୋଲିଓ ମୂଲ୍ୟାୟନ କିଛି ସମୟ ଆମକୁ, କିଛି ସମୟ ବ୍ୟକ୍ତିଗତ ଭାବରେ ସବୁ ପିଲାଙ୍କୁ କିଛି ସମୟ ଦିଆଯାଇଥିବ। ଦିଆଯାଇଥିବା ମଧ୍ୟରେ ଶିକ୍ଷାର୍ଥୀ ସଂଗ୍ରହ କରିଥିବା ଦଲିଲ ଗୁଡ଼ିକ ସେ ସୁଶୃଙ୍ଖଳିତ କରିକି ପ୍ରଦର୍ଶନ କରିବ, ଆମମାନଙ୍କୁ ଦେଖାଇବ। ହେଲା, ସେଟା ହେଉଛି ପୋର୍ଟଫୋଲିଓ। ଏଇଟା କ'ଣ ଆସିବ କ୍ୱେଶ୍ଚନ୍ ନା ଶୃଙ୍ଖଳିତ ଭାବରେ ପ୍ରଦର୍ଶନ, ଯେଉଁ ଶିକ୍ଷାର୍ଥୀ ଯାହା ଯେଉଁ ଦଲିଲ ଗୁଡ଼ିକ ସଂଗ୍ରହ କରିଛି, ହେଲା, ତାକୁ ଶୃଙ୍ଖଳିତ ଭାବରେ କିପରି ସେ ପ୍ରଦର୍ଶନ କରିବ, ସେଟା ଯେ ପ୍ରଦର୍ଶନ କରିବ ସେଟା କେଉଁ ପରୀକ୍ଷଣ ମାଧ୍ୟମରେ ପ୍ରଦର୍ଶନ କରିବ ନା ପୋର୍ଟଫୋଲିଓ ମୂଲ୍ୟାୟନ ମାଧ୍ୟମରେ। ତାପରେ ଅଛି ଆମର ଏକକ ପରୀକ୍ଷଣ। ଏକକ ପରୀକ୍ଷଣ ତିନି ପ୍ରକାରର। ଗୋଟେ ହେଉଛି କ୍ୱାର୍ଟରଲି ଏକ୍ଜାମ୍, ଆଉ ଗୋଟେ ହାଫ୍ ଇୟରଲି ଏକ୍ଜାମ୍, ଆଉ ଗୋଟେ ଆନୁଆଲ୍ ଏକ୍ଜାମ୍। ଆମର ଏଇ ବି ତିନି ପ୍ରକାର ଏକ୍ଜାମ୍। ଏଇଟା ହେଉଛି ଏକକ ପରୀକ୍ଷଣ। ଏହା ମାଧ୍ୟମରେ ଗଠନମୂଳକ ମୂଲ୍ୟାୟନ କରାଯାଏ। ଓଡ଼ିଆ ଗ୍ରାମାରରେ ଆମର ସାମଗ୍ରିକ ମୂଲ୍ୟାୟନ ତିନି ପ୍ରକାର। ଗୋଟେ ହେଉଛି ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ, ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ଗଠନମୂଳକ ମୂଲ୍ୟାୟନ ଆମର ପାଞ୍ଚ ପ୍ରକାରର, ଆଉ ସାମଗ୍ରିକ ମୂଲ୍ୟାୟନ ହେଲା ତିନି ପ୍ରକାର, ମନେ ରଖିବେ। ତ ପ୍ରଥମେ ଆସିଲା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଜ୍ଞାନାତ୍ମକ ଉଦ୍ଦେଶ୍ୟ ଦେଇଛି କେଉଁ ଆମର ଯଦି ଥିବ କିଏ, କ'ଣ, କେତେବେଳେ, କେଉଁଠି ଆଦି ଶବ୍ଦ ଯଦି ବ୍ୟବହାର କରାଯାଇ ପ୍ରଶ୍ନ ପ୍ରସ୍ତୁତ କରାଯାଇଥାଏ, ସେଟା ଆମେ ଜାଣିବା ଏଇଟା ଜ୍ଞାନାତ୍ମକ ଉଦ୍ଦେଶ୍ୟ। ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ। ଜ୍ଞାନାତ୍ମକ ପ୍ରଶ୍ନରେ କ'ଣ ଥିବ ନା ସିମ୍ବଲ ଥିବ କିଏ, କ'ଣ, କେତେବେଳେ, କେଉଁଠି। କିଏ, କ'ଣ, କେତେବେଳେ, କେଉଁଠି ଯଦି ଥିବ, ଆପଣଙ୍କୁ ପଚାରିବେ କି ଏଇଟା କେଉଁ ପ୍ରକାରର ପ୍ରଶ୍ନ ନା ଜ୍ଞାନାତ୍ମକ ପ୍ରଶ୍ନ। ତ ତା ଭିତରେ ପୁଣି ଜ୍ଞାନାତ୍ମକ ଭିତରେ ତିନି ପ୍ରକାରର ଅଛି। ଗୋଟେ ଅଛି ଦୀର୍ଘ ଉତ୍ତରମୂଳକ, ଗୋଟେ ହେଉଛି ସଂକ୍ଷିପ୍ତ ଉତ୍ତରମୂଳକ, ଆଉ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ଏମିତି ସବୁ ଏଣ୍ଟ୍ରାନ୍ସରେ କ୍ୱେଶ୍ଚନ୍ ପଡ଼େ। କାଠରେ ତିଆରି ହୋଇଥିବା ପୁଲକୁ ଗୋଟିଏ ଶବ୍ଦରେ ଲେଖିଲେ କ'ଣ ହେବ? ଏହା କେଉଁ ପ୍ରକାରର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ? ଏଇ ଟାଇପ୍ର କ୍ୱେଶ୍ଚନ୍ର ଅପସନ୍ ଆସିବ। ତ ଆପଣ ଟିକ୍ ମାରିବେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ତାପରେ ଆସିଲା ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ। ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନରେ କ'ଣ ସିମ୍ବଲ ଅଛି ନା ଆମେ ସାମଞ୍ଜସ୍ୟ, ଦୁଇଟା ଆମେ ଯେକୌଣସି ବସ୍ତୁ ଭିତରେ ହେଉ, ଯେକୌଣସି ଘଟଣା ଭିତରେ ହେଉ, ଆମେ ସାମଞ୍ଜସ୍ୟ ଦେଖିବା, ସାମଞ୍ଜସ୍ୟ ଦେଖିବା ନହେଲେ ତୁଳନା କରିବା, ହେଲା। ସେ ଗୋଟେ ସାମଞ୍ଜସ୍ୟ ଆଉ ତୁଳନା କଲେ ଆମେ ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନ ସେଗୁଡ଼ା ବୋଲି ଆମେ ଜାଣିପାରିବା। ତ ସେଟାରେ ଅଛି ବି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଛି, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଅଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଛି, ଆଉ ଗୋଟେ ଏକ୍ସଟ୍ରା ଅଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଏଇଠି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆପଣ ଜାଣିପାରୁଥିବେ, ଯେଉଁ ଯେଉଁ ପ୍ରଶ୍ନର ବହୁତ ଗୁଡ଼ାଏ ମାନେ ଅଧିକ ରଚନା ଟାଇପ୍ର ଆନ୍ସର୍ ଲେଖିତେ ପଡ଼ିବ, ତ ସେଇଟା ହେଉଛି ଦୀର୍ଘ ଉତ୍ତରମୂଳକ। କ୍ଷୁଦ୍ର ଉତ୍ତରମୂଳକ ଅଳ୍ପ ଦୁଇଟି ବା ତିନିଟି ଧାଡ଼ିରେ ଲେଖିବା। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତାର ଉତ୍ତର କେବଳ ଗୋଟେ ହେବ। ତ ଏଇଠି ଅଛି ଦକ୍ଷିଣା ଭାବରେ ଶୁଖିଲା ପତ୍ର ଦେବା ପାଇଁ ଗୁରୁ କାହିଁକି କହିଥିଲେ? ଏହା କେଉଁ ପ୍ରକାରର ପ୍ରଶ୍ନ? ଆପଣ କେଉଁ ପ୍ରକାରର ପ୍ରଶ୍ନ କରିବେ ନା ଏହା ବୋଧାତ୍ମକର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ତାପରେ ଅଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଅଭିବ୍ୟକ୍ତିମୂଳକ ପ୍ରଶ୍ନରେ କ'ଣ ଥିବ ନା ଶବ୍ଦ, ରୂଢ଼ି, ବଚନିକା, ହେଲା। ଏଥିରେ ଅଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କ'ଣ ଆସିବ ନା ଆଲୋ ସଖୀ ଆପଣା ମହତ ଆପେ ରଖିର ଅର୍ଥ କ'ଣ? ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଆପଣ ମାରିବେ, ହେଲା। ଆଲୋ ସଖୀ ଆପଣା ମହତ ଆପେ ରଖି, ଏଇଟା କେଉଁ ପ୍ରକାରର ପ୍ରଶ୍ନ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ତାପରେ ଏଇ ଅଭିବ୍ୟକ୍ତିମୂଳକ ପ୍ରଶ୍ନରେ ଦୀର୍ଘ ଉତ୍ତରମୂଳକ ହେଲା ଆଲୋ ସଖୀ ଆପଣା ମହତ ଆପେ ରଖି। ତାପରେ ଆସିଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଜଳର ପାଞ୍ଚଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ପଡ଼ିଥିବ ଏମିତି କ୍ୱେଶ୍ଚନ୍ କି ଜଳର ପାଞ୍ଚଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କରିବା କେଉଁ ପ୍ରକାରର ପ୍ରଶ୍ନ? ତ ଆପଣ ଲେଖିବେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ। କ'ଣ ଲେଖିବେ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଅ ଲଗାଇ ବିପରୀତ ଅର୍ଥ ସୂଚକ ଶବ୍ଦ ଲେଖ। ଅ ଲଗାଇ ଯେମିତି ସମର୍ଥ, ବ୍ୟବସ୍ଥା, ଏଇଟା କେଉଁ ପ୍ରକାରର ପ୍ରଶ୍ନ? କ'ଣ ଠିକ୍ ମାରିବେ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ତାପରେ ଆସିଲା ଆମର ଏଠି ଦେଖ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆମେ କେତୋଟି ଶବ୍ଦ ଭିତରେ ଲେଖିବାକୁ ପଡ଼ିଥିବ ନା 100 ଶବ୍ଦରୁ 150ଟି ଶବ୍ଦ ମଧ୍ୟରେ ଆମେ ଦୀର୍ଘ ଉତ୍ତରମୂଳକ ଉତ୍ତର ଲେଖିବା। ତାପରେ ଅଛି ଆମର କ'ଣ ଉଚ୍ଚତର ଶ୍ରେଣୀକୁ ଯିବା ପାଇଁ। ଉଚ୍ଚତର ଶ୍ରେଣୀ ମାନେ ଆମର ହାୟର କ୍ଲାସ୍ରେ କେତୋଟି ଶବ୍ଦ ଲେଖିବା ନା 150ରୁ 300 ଶବ୍ଦ ମଧ୍ୟରେ ଆମେ ଉତ୍ତର ଦେବା। ଦୀର୍ଘ ଉତ୍ତରମୂଳକରେ ପ୍ରାଥମିକ ସ୍ତରରେ ଅଛି 100ଟି ଶବ୍ଦରୁ 150 ଶବ୍ଦ ମଧ୍ୟରେ ଲେଖିବା, ଆଉ ହାୟର କ୍ଲାସ୍ରେ ଆମେ କ'ଣ ଲେଖିବା ନା 150 ଶବ୍ଦରୁ 300 ଶବ୍ଦ ମଧ୍ୟରେ ଉତ୍ତର ଲେଖିବା। ତାପରେ ଆମର ଅଛି କ୍ଷୁଦ୍ର ଉତ୍ତରମୂଳକ। କ୍ଷୁଦ୍ର ଉତ୍ତରମୂଳକ ଆମେ 30ରୁ 50 ଶବ୍ଦ ମଧ୍ୟରେ ଉତ୍ତର ଦେବା, ହେଲା। ତାପରେ ଅଛି ଆମର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ଏଇ ବୋଧାତ୍ମକ ପ୍ରଶ୍ନରେ ଆମର କେତେଟା ବାହାରିଲା ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଗୋଟେ ଅଛି, ଆଉ ଗୋଟେ ଅଛି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଆସିବ ଆମର ଶୂନ୍ୟ ସ୍ଥାନ ପୂରଣ କର, ଆଉ ମେଳକ ପ୍ରଶ୍ନ, ଉତ୍ତର ମନୋନୟନମୂଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକର ଏମିତି ଆମକୁ ଜଣାପଡ଼ୁଛି ପ୍ରଶ୍ନ, କିନ୍ତୁ ଏଥିରେ ବହୁତ ହି କ୍ୱେଶ୍ଚନ୍ ଆସିବ। ଏମିତି କ୍ୱେଶ୍ଚନ୍ ଆସିବ, ପାରାଦୀପ ଏକ ଡ୍ୟାସ୍ ବନ୍ଦର, ଏହା କେଉଁ ପ୍ରକାରର ପ୍ରଶ୍ନ? ଏହା କେଉଁ ପ୍ରକାରର ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଲା। ଏଇଟା କ'ଣ ନା ଶୂନ୍ୟସ୍ଥାନ ପୂରଣମୂଳକ ପ୍ରଶ୍ନ। ଆଉ ଗୋଟେ ଅଛି, ଏଇଟା ମେଳ କରିବା, ମେଳ କଲେ ହେଲା ମେଳକ ପ୍ରଶ୍ନ। ତାପରେ ଦେଖନ୍ତୁ, ଏଇଟା ଅଛି ଉତ୍ତର ମନୋନୟକମୂଳକ ପ୍ରଶ୍ନ। ଏଇ ପେଜଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଇଥିବ କି ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ, କେଉଁ ପ୍ରକାରର ପ୍ରଶ୍ନ? ଆନ୍ସର୍ ଆସିବ ଉତ୍ତର ମନୋନୟନମୂଳକ ପ୍ରଶ୍ନ। ତାପରେ ଅଛି ସତ୍ୟାସତ୍ୟ ପ୍ରଶ୍ନ। ସତ୍ୟାସତ୍ୟ ପ୍ରଶ୍ନ, ମାଆଙ୍କୁ ମାଆଙ୍କ ଭାଇଙ୍କୁ ମଉସା ଡକାଯାଏ, ଏହା ସତ୍ୟ। ମାଆଙ୍କ ଭାଇଙ୍କୁ ମାମୁଁ କୁହାଯାଏ, ଏହା ସତ୍ୟ। ତ ଏହା କେଉଁ ପ୍ରକାରର ପ୍ରଶ୍ନ ଯଦି ପଡ଼ିଥିବ, ତାହେଲେ ଆପଣ ଟିକ୍ ମାରିବେ ସତ୍ୟାସତ୍ୟ ପ୍ରଶ୍ନ। ତାପରେ ଆସିଲା ପୁନଃ ସଜ୍ଜୀକରଣ ପ୍ରଶ୍ନ। ଆମ୍ଭମାନଙ୍କ ପରି ମା ପୃଥିବୀ ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ୟାକୁ ଆମେ ସଜେଇ ପାରିବା, ଏପଟ ସେପଟ ଦେଇକି ଅଛି, ଆମେ ୟାକୁ ସଜେଇ ପାରିବା। ତ ଏଥିପାଇଁ ଏହାର କେଉଁ ପ୍ରକାରର ପ୍ରଶ୍ନ ଅଟେ ନା ପୁନଃ ସଜ୍ଜୀକରଣ ପ୍ରଶ୍ନ। ଆମେ ୟାକୁ ଏପଟ ସେପଟ କରି ଲେଖିପାରିବା, ସଜେଇକି ବି ଲେଖିପାରିବା। ତାପରେ ଆସିଲା ବର୍ଗୀକରଣମୂଳକ ପ୍ରଶ୍ନ। କାଉ, ବିଲୁଆ, ମେଣ୍ଢା, ପେଚା, କୁକୁର, କୋଇଲି, ପୃଥିବୀ, ଆକାଶ, ଅବନୀ, ଏଇଗୁଡ଼ା ସବୁ ସମସ୍ତଙ୍କର କ'ଣ? କାଉ, ବିଲୁଆ, ମେଣ୍ଢା, ପେଚା, କୁକୁର, କୋଇଲି, ଏଗୁଡ଼ାକର କ'ଣ ଅଛି ନା ଜୀବନ ଅଛି। ଏଇଟା ବର୍ଗୀକରଣ କରାଯାଇଛି। ଏଗୁଡ଼ାକର ଜୀବନ ନାହିଁ, ଏଗୁଡ଼ାକୁ ଏଇଟା ଗୋଟେ କାଟାଗୋରୀର, ଏଇଟା ଆଉ ଗୋଟେ କାଟାଗୋରୀର। ତ ଏହାକୁ ଆମେ ବର୍ଗୀକରଣ କରିଛନ୍ତି। ତ ଏଇଟା କେଉଁ ପ୍ରକାରର ପ୍ରଶ୍ନ? ଶବ୍ଦ ପୁଞ୍ଜା କରିଛନ୍ତି। ବିଭିନ୍ନ ବର୍ଗର ଶବ୍ଦ, ଶବ୍ଦପୁଞ୍ଜ ବା ପଦକୁ ଗୋଳମାଳିଆ କରି ଦିଆଯାଇଥାଏ। ଶିକ୍ଷାର୍ଥୀ ସେସବୁକୁ ନିର୍ଦ୍ଦିଷ୍ଟ ବର୍ଗ ଅନୁଯାୟୀ ସଜାଡ଼ିଥାଏ ଏଗୁଡ଼ା। ତେଣୁ କ'ଣ କେଉଁ ପ୍ରକାରର ପ୍ରଶ୍ନ ହେବ ନା ବର୍ଗୀକରଣମୂଳକ ପ୍ରଶ୍ନ। ତାପରେ ଅଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ପ୍ରଶ୍ନରେ କ'ଣ ଅଛି ନା କିଛି ଆମର ଶବ୍ଦ ବା ପଦ, ତାକୁ ବାକ୍ୟରେ ବ୍ୟବହାର କରିବା। ଯଦି କ୍ୱେଶ୍ଚନ୍ ଆସିବ ସଂସାରରୁ ସାଂସାରିକ, ଏହା କେଉଁ ପ୍ରକାରର ପ୍ରଶ୍ନ? ତାହେଲେ ଆପଣ କ'ଣ ମାରିବେ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନରେ ଟିକ୍ ମାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।